ଆପଣମାନଙ୍କୁ ମୋର ଯାହା ମୁଁ ଦେଶୀ ରନ୍ଧା ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜ୍ଞା। 2021 ଗଲା ଆଉ 2022 ଆଉ ଟିକେ ଇଂରାଜୀ କ୍ୟାଲେଣ୍ଡର ହିସାବରେ ନୂଆ ବର୍ଷ କରୁଛନ୍, କିନ୍ତୁ ପ୍ରକୃତି ତ ଆମେ କଳା ସଂକ୍ରାନ୍ତି ତାଙ୍କେ ଯିବା ଆଉ ଇ ଯେନ୍ ଇଂରାଜୀ କ୍ୟାଲେଣ୍ଡର ହିସାବରେ ମୁଁ ଆପଣମାନଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। ଆଉ ଇ ନୂଆ ବର୍ଷରେ ଭଗବାନ କରୁନ୍ ଯେ ସମସ୍ତେ ଯାକ ହସ ଖୁସିରେ ରହୁନ୍, ସମସ୍ତଙ୍କର ଜୀବନ ଖୁସିରେ କହୁଛୁ ନୂଆ ବର୍ଷ ବୋଲି, କିନ୍ତୁ ସବୁ ନୂଆ ବର୍ଷଟି କାଣା କରୁଛୁ ଆମେ ସେଇ ବର୍ଷଟି ସେଇ ଗୋଟେ କଥା କରୁଛୁ ଆମେମାନେ ନୂଆ ବର୍ଷ ହେଲେ କିନ୍ ଭଗବାନଙ୍କର ମନ୍ଦିରକେ ଯାଉଛୁ, ପୂଜା କରୁଛୁ, କେତେବେଳେ ଆମେ ପିକନିକ୍ ଯାଉଛୁ, ଆମେ କେତେବେଳେ ମାଛ ମାଂସ ସବୁ ରାନ୍ଧିକିରି ଖାଉଛୁ, ତାପରେ ଦର୍ଶନୀୟ ସ୍ଥାନ ମାନେ ଯାଉଛୁ, ନୂଆ ଡ୍ରେସ୍ ପିନ୍ଧୁ, ଏନ୍ତା ନାନା ପ୍ରକାର କରୁଛୁ। ସେହି ତ ଗୋଟେ ପ୍ରକାରର କଥା ଆମେ କରୁଛୁ, ଇ ବର୍ଷ ଗଲା ବର୍ଷ ବି ଆମେ କରୁଥିଲା ଆଉ ଇଥର ବି ଆମେ ସେଇ କଥା କରୁ ବୋଲେ ଏଇଟା ତ ସେଇ କଥା ହେଲା, ସେଇ କଥା ହେଲା ବୋଲେ ନୂଆ କଥା କେ ନହେଲା। ଆଉ ଆମେ ନୂଆ କଥା ବୋଲେ ମୋର ମତରେ ତାମାନେ ନୂଆ କଥା ବୋଲେ ନୂଆ ବର୍ଷ ଆସିଲା ବେଳେ ଆମେ କିଛି ଗୋଟେ ନୂଆ ଜିନିଷ କରିବାର କଥା ଆମର ତାମାନେ ମୋର କହିବାର ମାନେ ମୁଁ କହୁଛେ ଯେ ନୂଆ କଥା ମାନେ ଆମେମାନେ ଭଗବାନ ଆମକୁ ଗୋଟେ ତାମାନେ ଜୀବମାନଙ୍କର ଭିତରେ ଗୋଟେ ଶ୍ରେଷ୍ଠ ହିସାବରେ ଆମକୁ ସୃଷ୍ଟି କରିଛି, ତ ଆମମାନଙ୍କର ଦେହ ବହୁତ ତାମାନେ ଗୁଣ ଅଛେ, ଭଲ ଗୁଣ ବି ଅଛେ ଆଉ ଖରାପ ଗୁଣ ବି ଆମମାନଙ୍କର ଅଛେ ବେଲେ ଆମେ କାଣା କର୍ମା କି ଆମର୍ମାନଙ୍କର ଦେହ ତ ଭଲ ଗୁଣ ଯାହା ତ ଅଛେ ଅଛେ ଭଲ ଗୁଣ, ସେ ଭଲ ଗୁଣ ଛାଡ଼ିକିରି ଯେନ୍ ଖରାପ ଗୁଣ ମାନେ ଅଛେ ଆମର ଯେନ୍ ବିତି ଯାଉଛେ ଗୋଟେ ଗୋଟେ ବର୍ଷ ଯେନ୍ ବିତି ଯାଉଛେ ନୂଆ ନୂଆ ବର୍ଷ ଅଛି ଆମେ ଯଦି ଆମର ଖରାପ ଗୁଣ ମାନେ ଆମେ ଗୋଟେ ଗୋଟେ ଯଦି ତ୍ୟାଗ କରିଚାଲ ଯିମା ବେଲେ ବୋଧେ ହୁଏ ଯେ ଆମର କିଛି ନୂତନତ୍ୱ ଆସ୍ବା ଆଉ ଗୋଟେ ବଢ଼ିଆ କଥାଟେ ହେଇପାର୍ବା। ଯେନ୍ତାକି ମୁଇଁ କହୁଛେ ଶୁଣିଲି ଯେ ଆମେ ଏଛାଡ଼ ମୁଇଁ କହିବି ଯେ ମୁଇଁ ନୂଆ ବର୍ଷ ଆସ୍ଲା, ନୂଆ ବର୍ଷ ଯେନ୍ ଆସ୍ଲା ଇ ନୂଆ ବର୍ଷନୁ ମୁଇଁ କାହାରି ନା ଥି ନିନ୍ଦା ନାଇଁ କରେ, ମାନେ ଏଇଟା ଗୋଟେ ଦୁର୍ଗୁଣ ଆଏ ଯେ ମୁଇଁ ଇ ନିନ୍ଦା କରବାର ଗୁଣଟାକେ ମୁଇଁ ତ୍ୟାଗ କରିଦେମି ବେଲେ ଏଇଟା ଗୋଟେ ଫେର ନୂତନତ୍ୱ ଆସ୍ଲା ନୂଆ ବର୍ଷଟି। ତାପରେ ଆଉ ଗୋଟେ କଥା ହେଉଛି ଯେ ନୂଆ ବର୍ଷ ଆରମ୍ଭ ହେଲା ମୁଇଁ କାହିଁ ତାମାନେ ଅତି ଦରକାର ନାଇଁ ପଡ଼ିଲେ ମୁଇଁ ମିଛ ନାଇଁ କହେ, ଏଇ କଥାଟା ମୁଇଁ ଶପଥ କରିମି ନୂଆ ବର୍ଷକେ ମୁଇଁ ଇ ଦୁର୍ଗୁଣଟା ମୁଁ ଛାଡ଼ିଦେମି ବୋଲେ ଏଠି ବି ଗୋଟେ ନୂତନତ୍ୱ ହେଲା। ତାପରେ ଆଉ ଗୋଟେ କଥା ଆସନ୍ ମୁଇଁ କହିବାର ଲାଗି ଯାଉଛେ ଯେ ମୁଇଁ କହୁଛେ ଯେ ଏଇଟା ମୁଇଁ କାହାକେ ଆକ୍ଷେପ କରିବି ନାଇଁ କହିବାର ଆଉ ଆପଣମାନେ କାହାରି ଦେହକେ ନାଇଁ ନେବେ, ଏଇଟା ମୁଇଁ ନାଇଁ କହିବାର ଶାସ୍ତ୍ର କହୁଛେ, ପୁରାଣ ଶାସ୍ତ୍ର କହୁଛେ, ମାଛ ମାଂସ ମଦ୍ୟପାନ ଏ ନୁହେଁ ମନୁଷ୍ୟ ଭୋଜନ ବେଲେ ଇଠି ଆମେ ଇ କଥାଟି ବି ଆମେ ଶପଥ ନେଇପାରବାର କଥା ଯେ ଆମେ ମାଛ ମାଂସ ମଦ୍ୟପାନ ଇ ବି ଇ ସବୁ ଖରାପ ଜିନିଷ ଗୁଡ଼ାକ ଆମେ ଇ ନୂଆ ବର୍ଷ ଆମେ ଇ ପୁରୁଣା ବର୍ଷଟି ତ୍ୟାଗ କରିକିରି ନୂଆ ବର୍ଷଟି ଆମେ ପୁରା ଠିକ୍ ହିସାବରେ ରହିମା ବେଲେ ଇଠି ବି ଗୋଟେ ନୂତନତ୍ୱ ଆସ୍ବା ବେଲେ କାଁ ହେବା କି ଆମର ବି ଭଲ ହେବା, ସମସ୍ତଙ୍କର ଭଲ ହେବା ଆଉ ଯେନ୍ ଅଛନ୍ ଭଗବାନ ସେ ଭଗବାନ ବି ଆମମାନଙ୍କର ଉପରେ ଖୁସି ହେଇପାରବେ। ଆଉ ଇଟା ମୋର ମତରେ ଇଟା କିଛି ଗୋଟେ ତାମାନେ ନୂଆ ବର୍ଷଟି ନୂତନତ୍ୱ ଆସ୍ବା, ଇଟା ଗୋଟେ ନୂଆ ବର୍ଷର କିଛି ଗୋଟେ ଜିନିଷ ଆଏ ବୋଲିକିରି କହିହେବା। ଆଉ ମୁଇଁ ଏତିକି ଆପଣମାନଙ୍କୁ କହିବାର ଲାଗି ଚାହୁଁଛେ ଆଉ ଆଉ ଥରେ ମୁଇଁ ଆପଣମାନଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛେ ଯେ ଏ କଥା ଯେନ୍ ମୁଇଁ କହୁଛେ ଆପଣମାନେ ଠିକ୍ ଆୟା କି ଭୁଲ କହୁଛେ ଯେ ସେ କଥାଟା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଆଉ ଆପଣମାନେ କେନ୍ ଜିନିଷଟା ତାମାନେ କେନ୍ ଖରାପ ଜିନିଷଟା ଏନ୍ତା ଆପଣମାନେ ଚେଷ୍ଟା କରିବେ କେନ୍ ଖରାପ ଜିନିଷଟା ତ୍ୟାଗ କଲେ ଯେ ମୋତେ ଫେର୍ କମେଣ୍ଟରେ କହିବେ।